ଆଜି ମୁଁ ଦୁଇଟି କଥା ଆପଣଙ୍କ ସାମ୍ନାରେ ବାଢ଼ିବାକୁ ଚାହୁଁଛି। ଦୁଇଟି ଯୁଗର କଥା ଇଏ। ଗୋଟିଏ ହେଲା ତ୍ରେତୟା ଓ ଆଉ ଗୋଟିଏ ଯେଉଁ ଯୁଗରେ ଆମେ ବଞ୍ଚୁଛେ। ପ୍ରଭୁ ରାମଚନ୍ଦ୍ର ସିନା ପ୍ରଜାଙ୍କୁ ଖୁସି କରିବାକୁ ଯାଇ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ବିପଦକୁ ଠେଲି ଦେଇଥିଲେ। ହେଲେ ଆଜିର ନାରୀ, ଏ ଯୁଗର ନାରୀ ସ୍ୱାମୀର ପରୀକ୍ଷା ନେବାକୁ ଯାଇ ଏଠି ଗୋଟିଏ ସ୍ୱାମୀର ମୃତ୍ୟୁ ପରେ ବି ତାକୁ ପରୀକ୍ଷା ଦେବାକୁ ପଡ଼ୁଛି ଯେ ସେ କେତେ ଭଲ ଥିଲା ଆଉ କେତେ ଖରାପ। ଅଧିକ କହିବିନି, ଠିକ୍ ଅନୁମାନ କରିପାରୁଥିବେ ଆପଣମାନେ ମୁଁ କାହା କଥା କହୁଛି। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ କଥା କିଏ ବା ନ ଜାଣେ। କ'ଣ ଦୋଷ ଥିଲା ତାଙ୍କର? ମାନବ ସେବା ତ କରୁଥିଲେ, ସେଥିପାଇଁ ତାଙ୍କୁ ଆଜି ଏଇ ଶାସ୍ତି ମିଳିଛି। ସତରେ ବହୁତ କଷ୍ଟ ହେଉଛି ଏ କଥା ଶୁଣି। ଖାଲି ମୋତେ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ବୋଧେ ବହୁତ କଷ୍ଟ ରହୁଛି। ମନକୁ ଆସିଲା କଥାଟି କହୁ କହିଦେଲି। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।